ବିଗତ କେତେ ଦଶନ୍ଧି ମଧ୍ୟରେ ଆମ ଦେଶରେ ହୃଦରୋଗୀଙ୍କ ସଂଖ୍ୟା ଅନେକ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଏବେ ହୃଦରୋଗ ମୃତ୍ୟୁର ପ୍ରମୁଖ କାରଣ ପାଲଟି ଯାଇଛି। ଭାରତରେ ପ୍ରତି 33 ସେକେଣ୍ଡରେ ଜଣେ ହୃଦଘାତ ଜନିତ ସମସ୍ୟାରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଉଚ୍ଚ ରକ୍ତଚାପ, ଡାଇବେଟିସ୍, ରକ୍ତରେ ମାତ୍ରାଧିକ କୋଲେଷ୍ଟ୍ରଲ, ଧୂମପାନ, ଦୈନନ୍ଦିନ ବ୍ୟାୟାମ ନ କରିବା, ଏହିପରି କେତେକ କାରଣ ହୃଦଘାତ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଜିନ୍ଗତ ସମସ୍ୟା ଅବା ଆନୁବଂଶିକ କାରଣରୁ କେତେକଙ୍କୁ ହୃଦରୋଗ ବା ହୃଦଘାତ ହେବାର ଅଧିକ ସମ୍ଭାବନା ରହିଥାଏ। ସୁସନ୍ତୁଳିତ ଜୀବନଶୈଳୀ, ସୁଷମ ଖାଦ୍ୟ, ଧୂମପାନ ନିବୃତ ରହିବା, ଦୈନନ୍ଦିନ ଯୋଗ, ପ୍ରାଣାୟାମ, ବ୍ୟାୟାମ ଆଦି ଅଭ୍ୟାସ କରିବା ଦ୍ୱାରା ଆମେ ଅନେକାଂଶରେ ହୃଦଘାତ ଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବା। 40 ବା 50 ବର୍ଷରୁ ଉର୍ଦ୍ଧ ଏବଂ ଉଚ୍ଚ ରକ୍ତଚାପ, ମଧୁମେହ ଆଦି ରୋଗ ଥିଲେ ଆସ୍ପିରିନ୍, ଷ୍ଟାଟିନ୍ ଆଦି କେତେକ ଔଷଧ ଡାକ୍ତରଙ୍କ ପରାମର୍ଶ ସହିତ ଗ୍ରହଣ କଲେ ହୃଦଘାତର ସମ୍ଭାବନା କମିଥାଏ।